ନଦୀନାଳ ବନ ଗିରିମାଳ ସାଗର ତରଙ୍ଗ ହୋଇଛି ବିଛାଣି ସାଗର ତରଙ୍ଗ ହୋଇଛି ବିଛାଣି ଏକ ପରିବାର ଅନେକ ବିଚାର ଲକ୍ଷ୍ୟ ଏକ ସାଧନା ଏକ ମନ୍ତ୍ର ଏକ ଆମର ବସୁଧୈବ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ ପ୍ରହର ପ୍ରହର ବ୍ୟାପିଛି ଦୁସ୍ତର ପଥ ପରେ ପଥ ଗାଇବାକୁ ମନ୍ତ୍ର ଆଗାମୀ ଦିନର ଲକ୍ଷ୍ୟ ଏକ ସାଧନା ଏକ ମନ୍ତ୍ର ଏକ ଆମର ବସୁଧୈବ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ ବସୁଧୈବ କୁଟୁମ୍ବକମ୍ ନମସ୍କାର। ବସୁଧୈବ କୁଟୁମ୍ବକମ୍ର 52ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଭାରତ ହେଉଛି କଳା ଏବଂ ସଂସ୍କୃତିର ଦେଶ। ଭାରତର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ପ୍ରାଧାନ୍ୟ ଦେଇ G20 ସମ୍ମିଳନୀରେ ଅନେକ ପଦକ୍ଷେପ ନିଆଯାଇଛି। ତେବେ ସଙ୍ଗୀତରେ ସୀତାର ବାଦନର ମହତ୍ତ୍ୱ କେଉଁ ପୌରାଣିକ ଯୁଗରୁ ଚଳିଆସୁଛି? ଲୋକଗୀତ, ଆଧୁନିକ, ଶାସ୍ତ୍ରୀୟ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ସବୁ ଗୀତରେ ଲୋଡ଼ା ହୁଏ ସୀତାର। ସୀତାର ମଧୁର ମୂର୍ଚ୍ଛନା ପ୍ରତ୍ୟେକଙ୍କୁ ଆକର୍ଷିତ କରେ। ତେବେ ଆଜି ବସୁଧୈବ କୁଟୁମ୍ବକମ୍ରେ ଶୁଣିବା ସୀତାର ବାଦକ ରବିଶଙ୍କର ପ୍ରଧାନଙ୍କ ସୀତାର ବାଦନ। ସେ ଆକାଶବାଣୀ କଟକ କେନ୍ଦ୍ରର ଏ ଗ୍ରେଡ୍ ସୀତାର ବାଦକ ଭାବରେ କାର୍ଯ୍ୟରତ। ସେ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ତେବେ ଆସନ୍ତୁ ଶୁଣିବା ରାଗ ରାଗେଶ୍ରୀ ଏବଂ ବିଲମ୍ବିତ ତିନତାଲରେ ରବିଶଙ୍କର ପ୍ରଧାନଙ୍କ ସୀତାର ବାଦନ। ତାଙ୍କୁ ତବଲାରେ ସହଯୋଗ କରୁଛନ୍ତି କୁଳମଣି ସାହୁ। Thank you.
Thank you.
ଶୁଣୁଥିଲେ ରବିଶଙ୍କର ପ୍ରଧାନଙ୍କ ସୀତାର ବାଦନ। ତାଙ୍କୁ ତବଲାରେ ସହଯୋଗ କରୁଥିଲେ କୁଳମଣି ସାହୁ। ଶ୍ରୋତାବନ୍ଧୁ, ଆଜି ପାଇଁ ବିଦାୟ ଦିଅନ୍ତୁ ଆଉ ଶୁଣୁଥାନ୍ତୁ ବସୁଧୈବ କୁଟୁମ୍ବକମ୍। ପ୍ରତ୍ୟେକ ସପ୍ତାହ ସୋମବାର, ବୁଧବାର ଏବଂ ଶନିବାର ଦିନ 10:00 ରହୁଛୁ। ନମସ୍କାର। ନଦ ନଦୀ ନାଳ ବନ ଗିରିମାଳ ସାଗର ତରଙ୍ଗ ହୋଇଛି ବିଛାଣି, ସାଗର ତରଙ୍ଗ ହୋଇଛି ବିଛାଣି। ଏକ ପରିବାର ଅନେକ ବିଚାର, ଲକ୍ଷ ଏକ ସାଧନା ଏକ ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ପ୍ରହର ପ୍ରହର ବ୍ୟାପିଛି ଦୁସ୍ତର, ପଥ ପରେ ପଥ ଗାଇବାକୁ ମନ୍ତ୍ର ଆଗାମୀ ଦିନର। ଲକ୍ଷ ଏକ ସାଧନା ଏକ ମନ୍ତ୍ର ଏକ ଆମର। ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍।